হ্যালো, ওয়েলকাম টু পটাইট ফিলোসফিস। দেখুন তো, এসএসসি কিংবা অফিসের পিজিটি কিংবা এসএসসি পিজিটি পাই যদি লজিক অ্যান্ড ফিলোসফির প্রিপারেশন শুনে বেস্ট ভিডিও দেখছেন, আজির টপিকটা ইম্পর্টাণ্ট রয়েছে। কারণ আজির টপিকরে আমি ফালাসি সব পড়িবা, এইথর আপনার নিশ্চিত 100% মু কইমি আপনার কোশ্চেন এটি দুইটা খন্ডে পাইবে, আপনার দুইটা কি তিনটা ফালাসি। বহুত বড় চ্যাপ্টার আর বহুত গুড়া কনসেপ্ট আছে এটি। আপনার মানে আজির ভিডিওতে ফার্স্ট ফালাসির টাইপস যাব দেখিয়া, কারণ সব ফালাসি দেখি দেওয়া, যেউথে কি আপনার পরবর্তী পার্ট গুড়া ফালাসি পুরো এক্সপ্যানশন হব। আপনার মানে বাস এইটা টিকে দেখি দিও যে ফালাসি কত প্রকার, কোন কোন ফালাসি হইপারে, ସେ ଫାଲାସିର ବେସିକ କନସେପ୍ଟ ଆଜି ବୁଝିଯିବା, ଆପଣଙ୍କୁ ହେଲ୍ପ ହେଇଯିବ। ତାପରେ ପରବର୍ତ୍ତୀ ପାର୍ଟ ଗୁଡ଼ା, ନେକ୍ସଟ ପାର୍ଟ ଗୁଡ଼ା ବହୁତ ହେଲ୍ପ, ଆଉ ଏଇ ପାର୍ଟଟା ଯଦି ଜାଣିଯିବ ନା, ସେ ପାର୍ଟ ଗୁଡ଼ା ଆପଣ ସହଜ ହେଲେ, ବେଶୀ କନସେପ୍ଟ ଜାଣିଗଲେ ଆପଣ ସେଟାକୁ ବି ମନେ ରଖିବା ସହଜ ହେଇଯିବ। ପିଡ଼ିଏଫ୍ ପାଇଁ ଟେଲିଗ୍ରାମ ଉପରେ ଜଏନ୍ କରନ୍ତୁ, ଆଉ ଗ୍ରୁପ୍ ଚାଟ୍ ମାଧ୍ୟମ ପାଇଁ ଟେଲିଗ୍ରାମ ଗ୍ରୁପ୍ ଯାଇ ସେଠି ଜଏନ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ କରିବେ, ସାଙ୍ଗତେ ସେୟାର କରିବେ। ଚାଲନ୍ତୁ ଆଜିର ଟପିକଟା ଆଲୋଚନା କରିବା। ଦେଖନ୍ତୁ, ଫାଲାସି ହେଲା ଦୁଇ ପ୍ରକାର, ଆପଣ ଡିଡକ୍ଟିଭ ଆଉ ଇଣ୍ଡକ୍ଟିଭ ଫାଲାସି ଅଛି। ଫାର୍ଷ୍ଟ ପାର୍ଟରେ ମୁଁ ଡିଡକ୍ଟିଭ ଫାଲାସି କହୁଛୁ। ଡିଡକ୍ଟିଭ ଫାଲାସି ଆପଣଙ୍କର ପୁଣି ଆପଣଙ୍କର ଫାଲାସି ଅର୍ଥ ହେଲା ମିନ୍ସ ମିଷ୍ଟେକ୍ ଅର୍ ଏରର୍ ଅର୍ କନଫ୍ୟୁଜନ୍। ଯଦି ଆପଣଙ୍କର କୌଣସି ରୁଲ୍ର ମିଷ୍ଟେକ୍ ହେଉଛୁ କିମ୍ବା ଏରର୍ ଆସୁଛୁ କିମ୍ବା କନଫ୍ୟୁଜନ୍ ଆସୁଛୁ, ତାକୁ ଆମେ ଫାଲାସି କହିବା। ଇଟ୍ ଏପେୟର୍ସ ଟୁ ଆର୍ଗୁମେଣ୍ଟ, ଏଇଟା କେଉଁ ଜାଗାରେ ଫାଲାସି ସବୁ ଫେସ୍ କରୁ ଆମେ, ଆର୍ଗୁମେଣ୍ଟ କ୍ଷେତ୍ରରେ ହିଁ ଆମେ ଫାଲାସି ଫେସ୍ କରିବୁ। ଆଉ ଏଠି ସେଠି ଆମେ ଫାଲାସି କହିବାନି, ସେଟା ଆପଣ ଏରର୍ କହିପାରିବେ, ମିଷ୍ଟେକ୍ ବା ରଙ୍ଗ ବୋଲେ ବା ଫଲ୍ସ ବୋଲି କହିବେ, କିନ୍ତୁ ଯେତେବେଳେ ଆପଣ ଫାଲାସି କହୁଛନ୍ତି ସେଟା ଆର୍ଗୁମେଣ୍ଟ ନିହାତି ଫାଲାସି କହିଥାଉ। ତ ଫାଲାସି ପୁଣି ସେ ଡିଡକ୍ଟିଭ ଫାଲାସି ଦୁଇ ପ୍ରକାର, ଗୋଟେ ଫର୍ମାଲ ଫାଲାସି ଆଉ ଗୋଟେ ଇନଫର୍ମାଲ ଫାଲାସି। ଫର୍ମାଲ ଫାଲାସି କ'ଣ, ପରୀକ୍ଷାରେ ପଡ଼ିବ ଯେ ଫର୍ମାଲ ଇନଫର୍ମାଲ ଏମିତି ଅପସନ୍ ଦେଇଥିବ, ଫର୍ମାଲରୁ ଦେଇକି ଆଉ ଗୋଟେ ଅପସନ୍ ଦେଇଥିବ, ଫର୍ମାଲ ସହିତ ଏଗୁଡ଼ା ମିଶି ଦେଇଥିବ, ତେଣୁ ଆପଣମାନେ ପୁରା ଏ ଚାର୍ଟଟାକୁ ମନେ ରଖିବେ। ଫର୍ମାଲ ଫାଲାସି ସେଥିରେ କ'ଣ କ'ଣ କନସେପ୍ଟ, ହ୍ୱେନ୍ ଇଟ୍ସ ଫର୍ମ ଅର୍ ଷ୍ଟ୍ରକ୍ଚର୍ ଇଜ୍ ନଟ୍ ଇନ୍ ଏକର୍ଡାନ୍ସ ୱିଥ୍ ଦ ରୁଲ୍ସ ଗଭର୍ଣ୍ଣିଂ ଡିଡକ୍ଟିଭ୍ ଲଜିକ୍, ଅର୍ଥାତ୍ ଡିଡକ୍ଟିଭ୍ ଲଜିକ୍ ଯେଉଁ ରୁଲ୍ଟା ଅଛି ସେ ରୁଲ୍କୁ ଫଲୋ ନ କରିଥିବ, ତା ରୁଲ୍କୁ ଯଦି ତା ଫର୍ମକୁ ଯଦି ଫଲୋ ନ କରିଛି ବା ଷ୍ଟ୍ରକ୍ଚର୍କୁ ଯଦି ଫଲୋ ନ କରିକି ତିଆରି ହେଇଛି, ତାକୁ ଫର୍ମାଲ ଫାଲାସି କହିବ। ଫର୍ମରେ ଆମେ ଜାଣିଲେ ଫର୍ମାଲ ଫର୍ମ ମାନେ ଫର୍ମାଲ ଷ୍ଟ୍ରକ୍ଚର୍ ଯେଟା ହେଲା, ତ ଏଇଟା ପୁଣି ଦୁଇ ପ୍ରକାର ହେଇପାରିବ, ଫାଲାସି ଅଫ୍ ଇମିଡ଼ିଏଟ୍ ଇନଫ୍ଲୁଏନ୍ସ, ଫାଲାସି ଅଫ୍ ଇମିଡ଼ିଏଟ୍ ଇନଫ୍ଲୁଏନ୍ସ। ଇମିଡ଼ିଏଟ୍ ଇନଫ୍ଲୁଏନ୍ସ ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ ଆମେ ଦେଖିବା କ'ଣ ନା, ପ୍ରେମିସ୍ ଆପଣଙ୍କର ଏଇ ଇମିଡ଼ିଏଟ୍ ମାନେ ଇମିଡ଼ିଏଟ୍ ଫାଲାସିର କ'ଣ ହେଉଛି ନା, ଇମିଡ଼ିଏଟ୍ ଇନଫ୍ଲୁଏନ୍ସ ଫାଲାସି ଯେତେବେଳେ ଫେସ୍ କରିବେ ଆପଣ ଫର୍ମାଲ ଫାଲାସି ଭିତରେ ଯେଉଁଟା ହେଉଛି, ସେଠାରେ ଆମେ ଦେଖିବେ ନା ପ୍ରେମିସ୍ ଗୁଡ଼ିକ ଅନ୍ଡିଷ୍ଟ୍ରିବ୍ୟୁଟେଡ଼୍ ଥିଲେ, କନକ୍ଲୁଜନ୍ ଯଦି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ସେଇ କ୍ଷେତ୍ରରେ ଆମେ ଇମିଡ଼ିଏଟ୍ ଫାଲାସି ଦେଖିବା। ଆମେ ଇମିଡ଼ିଏଟ୍ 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 ଇନଫ୍ଲୁଏନ୍ସ କ'ଣ କ'ଣ ଜାଣିଛନ୍ତି ତ, ଆପଣ ଜାଣିଥିବେ କନଭର୍ସନ୍, ଅଭର୍ସନ୍, କଣ୍ଟ୍ରାପୋଜିସନ୍, ଏଗୁଡ଼ା ହେଲା ଇମିଡ଼ିଏଟ୍ ଇନଫ୍ଲୁଏନ୍ସ। ଯେହେତୁ ଗୋଟେ ସିଲେ ଗୋଟେ ପ୍ରେମିସ୍ରୁ ଆଉ ଗୋଟେ କନକ୍ଲୁଜନ୍ ରହୁଛି, ଗୋଟେ ପ୍ରେମିସ୍ ଗୋଟେ କନକ୍ଲୁଜନ୍ ଯେଉଁଟା ଥିବ ବା ଦୁଇଟି ପ୍ରପୋଜିସନ୍ ତିଆରି ହେଇଥିବ ସେଇଟା ଇମିଡ଼ିଏଟ୍ ଇନଫ୍ଲୁଏନ୍ସ କହୁଥିଲା। ସେଗୁଡ଼ା ଏକ୍ଜାମ୍ପଲ୍ ଆପଣ କହିଛି କନଭର୍ସନ୍, ଅଭର୍ସନ୍ ଆଉ କଣ୍ଟ୍ରାପୋଜିସନ୍, ଏମାନଙ୍କ ଭିତରେ କ'ଣ ନା, ଗୋଟେ ଟର୍ମ ଯଦି ଅନ୍ଡିଷ୍ଟ୍ରିବ୍ୟୁଟ୍ ଅଛି ଆପଣଙ୍କ ପ୍ରେମିସ୍ରେ ଅନ୍ଡିଷ୍ଟ୍ରିବ୍ୟୁଟ୍ ଅଛି, ତାହେଲେ ସେ କନକ୍ଲୁଜନ୍ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ସେଠି ଆପଣ ଫାଲାସି ଫେସ୍ କରିବେ। ତାର ଏକ୍ଜାମ୍ପଲ୍ ଦେଖିବି ବା ସେତିକି ଖାଲି ମନେ ରଖନ୍ତୁ, ବେଶୀ ଜିନିଷଟା ମନେ ରଖନ୍ତୁ। ନେକ୍ସଟ ଫାଲାସି ହେଲା ଫାଲାସି ଅଫ୍ ମେଡିଏଟ୍ ଇନଫ୍ଲୁଏନ୍ସ। ଏଠି କ'ଣ ଫାଲାସି ଫ ହେଇପାରିବ, କ'ଣ ମେଡିଏଟ୍ ଇନଫ୍ଲୁଏନ୍ସ କ'ଣ କ'ଣ ଜାଣିଛନ୍ତି, ଯେଉଁଟା ସିଲୋଜିମ୍ ମୁଖ୍ୟ ଜିନିଷ ହେଲା, ସିଲୋଜିମ୍ ଜାଣିଛେ ମିକ୍ସ ସିଲୋଜିମ୍ ଆଉ ନର୍ମାଲ ସିଲୋଜିମ୍, ସିଲୋଜିମ୍ର କ'ଣ ଟର୍ମ ଥାଏ ନା, ତିନିଟା ଟର୍ମ, ତିନିଟା ସେଣ୍ଟେନ୍ସ, ତିନିଟା ପ୍ରପୋଜ ମାନେ ପ୍ରପୋଜିସନ୍ ଦ୍ୱାରା ତିଆରି ହେଇଥିବ, ତିନିଟା ଟର୍ମ ଥିବ, ଅର୍ଥାତ୍ ଯେତେବେଳେ ଆପଣ ସେଠି ରୁଲ୍ ଫଲୋ କରିବେନି, ଯେତେବେଳେ ଆପଣଙ୍କର ସିଲୋଜିମ୍ ରୁଲ୍ ଗୁଡ଼ା ବା ମିକ୍ସ ସିଲୋଜିମ୍ ରୁଲ୍ ଫଲୋ କରିବେନି, ସେତେବେଳେ ମେଡିଏଟ୍ ଇନଫ୍ଲୁଏନ୍ସ ଆପଣ ଫାଲାସି ଅଫ୍ ମେଡିଏଟ୍ ଇନଫ୍ଲୁଏନ୍ସ ଫାସ୍ କରିବେ। ସେଠି ଯେମିତିକି ଆପଣ କ'ଣ ହେଇପାରିବ ନା, ଫୋର୍ ଟର୍ମ ଫାଲାସି ଆସିପାରିବ, ଫାଲାସି ଅଫ୍ ଇଲିସିଟ୍ ମେଜର୍, ଇଲିସିଟ୍ ମାଇନର୍, ଏଇଟା ପରୀକ୍ଷାରେ ପଡ଼େ, ଇଲିସିଟ୍ ମେଜର୍ ଆଉ ଇଲିସିଟ୍ ମାଇନର୍ ପରୀକ୍ଷାରେ ଆପଣ ନିଶ୍ଚିତ ଆପଣ ଏକ୍ଜାମ୍ରେ ଦେଖିବେ, ଆପଣ ପରୀକ୍ଷାରେ ଏଇଟା ନିହାତି ପଡ଼େ। ଆଉ କ'ଣ ଫାଲାସି ଅଫ୍ ଅନ୍ଡିଷ୍ଟ୍ରିବ୍ୟୁଟେଡ୍ ମିଡିଲ୍ ଟର୍ମ, ଆଉ କ'ଣ ଫାଲାସି ଅଫ୍ ଟୁ ନେଗେଟିଭ୍ ପ୍ରେମିସେସ୍ ରୁଲ୍ ଅଛି, ଟୁ ନେଗେଟିଭ୍ ପ୍ରେମିସେସ୍ ଯଦି ଆମେ କନକ୍ଲୁଜନ୍ ଡ୍ର କରିବା ତାହେଲେ ସେ ଫାଲାସି ଫେସ୍ କରିବା। ଆଉ ଫାଲାସି ଅଫ୍ ଟୁ ପାର୍ଟିକୁଲାର ପ୍ରପୋଜିସନ୍, ଯଦି ପାର୍ଟିକୁଲାର ପ୍ରପୋଜିସନ୍ ଆମେ ଯଦି କନକ୍ଲୁଜନ୍ ଡ୍ର କରିବା ତାହେଲେ ଆମର ଫାଲାସି ଫେସ୍ କରିବା। କିମ୍ବା ସିଲୋଜିମ୍ର ଫାଲାସି କିଛି ଅଛି, ମିକ୍ସ ସିଲୋଜିମ୍ କିଛି ଫାଲାସି, ଏମିତି ବହୁତ ଗୁଡ଼ା ଫାଲାସି ଯେଉଁଟାକି ମେଡିଏଟ୍ ଇନଫ୍ଲୁଏନ୍ସ ଭିତରେ, ତାହେଲେ ଇମିଡ଼ିଏଟ୍ ଆଉ ମେଡିଏଟ୍ ଫାଲାସିଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ ଆମର ପରୀକ୍ଷା ନିହାତି ଆସି ଯାଇଥିବ ହେଲା। ତାପରେ ଦେଖ ଇନଫର୍ମାଲ ଫାଲାସି, ଇନଫର୍ମାଲ ଫାଲାସି କେଉଁ ଜାଗାରେ, ଏଇଟା ଫର୍ମକୁ ନେଇକି ଆମେ ଭୁଲ ଦେଖିଲେ, ଆକ୍ଚୁଆଲି ରୁଲ୍କୁ ଦେଖି ଷ୍ଟ୍ରକ୍ଚର୍ ଦେଖି ଭୁଲ ଦେଖିଲେ, ନେକ୍ସଟ ଟାଇମ୍ ଦେଖିଲେ କ'ଣ ଇନଫର୍ମାଲ ଫାଲାସି, ଏଇଟା ସବୁ ଡିଡକ୍ଟିଭ୍ ଫାଲାସି ଭିତରେ ହେଉଛି ହେଲା। ହ୍ୱେନ୍ ଇଟ୍ ମେକ୍ସ ଏନ୍ ଆମ୍ବିଗୁଅସ୍ ୟୁଜ୍ ଅଫ୍ ଟର୍ମ ଅର୍ ବେସ୍ ଇନ୍ ଫଲ୍ସ ଆଜମ୍ପସନ୍, ଅର୍ଥାତ୍ ଆମ୍ବିଗୁଅସ୍ ଟର୍ମ ଆମେ ୟୁଜ୍ କରିଥିବା, କନଫ୍ୟୁଜନ୍ ଆପଣ କରିବେ, ଆମ୍ବିଗୁଅସ୍ ଗୋଟେ ଦୁଇ ଅର୍ଥକ ଶବ୍ଦ ବା ଆପଣଙ୍କ ମାନେ ମିନିଂଟା ଆପଣ ଠିକ୍ସେ କ୍ଲିଅର୍ ହେଇଥିବ, ସେଇ ଜାଗାରେ ଆପଣ ଇନଫର୍ମାଲ ଫାଲାସି ଆମେ ଫେସ୍ କରିବା। ଯେମିତି ଫାଲାସି ଅଫ୍ ଆମ୍ବିଗୁଇଟି, ଯେଉଁଟାକୁ ଅନ୍ୟ ନାମ ହେଲା ସେମିଲୋଜିକାଲ ଫାଲାସି, ପରୀକ୍ଷାରେ ପଡ଼ିପାରେ ସେମିଲୋଜିକାଲ ଲେଖିଦେଇପାରେ, କିମ୍ବା ଇନଫର୍ମାଲ ଫାଲାସି ଲେଖିଦେଇଥିବ ଆପଣ ଏଇଟା ମନେ ରଖିବେ। ଫାଲାସି ଅଫ୍ ଆମ୍ବିଗୁଇଟି ମାନେ ସେଠି କ'ଣ ହେଉଛି, ଆମ୍ବିଗୁଇଟି ଇନ୍ ଦ ୟୁଜ୍ ଅଫ୍ ଲାଙ୍ଗୁଏଜ୍, ଅର୍ଥାତ୍ ପୁରା ଲାଙ୍ଗୁଏଜ୍ଟା ଯେଉଁ ଲେଖାଇଥିବ ସେ ଲାଙ୍ଗୁଏଜ୍ରେ ଆମ୍ବିଗୁଇଟି ଆସୁଥିବ, ଆମ୍ବିଗୁଇଟି ସେଠି ଆସୁଥିବ, ତାହେଲେ ଆପଣଙ୍କର ଫାଲାସି ଅଫ୍ ଆମ୍ବିଗୁଇଟି ଫେସ୍ କଲେ ବା ସେମିଲୋଜିକାଲ ଫାଲାସିଆକୁ କୁହାଯାଏ ଅନ୍ୟ ନାମ। ତା ଭିତରେ କ'ଣ କ'ଣ ଫାଲାସି ହେଇପାରେ, ଯେମିତିକି ଆପଣ ଫାଲାସି ଅଫ୍ ଇକ୍ୱିଭୋକେସନ୍, ଫାଲାସି ଅଫ୍ ଇକ୍ୱିଭୋକେସନ୍ ବା ତିନି, ଏଇଟା ଏଇଟା ପୁଣି କ'ଣ ହେଉଛି ନା, ଏ ଜାଗାରେ ତିନି ପ୍ରକାର ହେଇପାରିବ। କ'ଣ ଇକ୍ୱିଭୋକେସନ୍ ମାନେ ଯେଉଁ ଆପଣଙ୍କର ସେ ଯେଉଁ ମାନେ ଗୋଟେ ଆର୍ଗୁମେଣ୍ଟ ତିଆରି ହେବ, ସେ ଆର୍ଗୁମେଣ୍ଟରେ ଆପଣଙ୍କର ଟର୍ମ ଅଛି, ତିନିଟା ଟର୍ମ ଜାଣିଥିବେ, ମିଡିଲ୍ ଟର୍ମ, ମାଇନର୍ ଟର୍ମ, ମେଜର୍ ଟର୍ମ, ସେ ମିଡିଲ୍ ଟର୍ମ, ମାଇନର୍ ଟର୍ମ, ମେଜର୍ ଟର୍ମର ଯଦି ଡିଫରେଣ୍ଟ ଅର୍ଥ, ଅର୍ଥାତ୍ ଆପଣ ପ୍ରେମିସ୍ର ଯେଉଁ ଅର୍ଥ ଥିବ କନକ୍ଲୁଜନ୍ ଆଉ ଗୋଟେ ଅର୍ଥ ଆସିଥିବ, ସେଇଭଳି ଯଦି ବା ମେଜର୍ ଟର୍ମର ଗୋଟେ ଅର୍ଥ ଥିବ କନକ୍ଲୁଜନ୍କୁ ଆଉ ଗୋଟେ ଅର୍ଥ ଆସିବ,
माइनर टर्म गोटे अर्थ थी कंक्लूजन को आउ गए अर्थ आसो से ही क्षेत्र में इको वैकेशन आसो तीन प्रकार आम फलासी फेस करा मेजर मिडिल टर्म माइनर टर्म आ मेजर टर्म इको वैकेशन फलासी फेस करा सर एम्बिग्युटी भितर जाए आउ गए कंपोजिशन एटी कंपोजिशन कौन व्वेन वी मूव फ्रम डिस्ट्रीब्यूटेड यूज अफ टर्म इट्स कलेक्टिव यूज अर्थात आम सिंगल रू पार्टिकुला मेनली सिंगल बा डिस्ट्रीब्यूटेड एंटायर डिनोटेशन मैंने गोटे डिनोटेशन एरिया आम पूरा कलेक्टिव यूज व्यवहार करवा यार एक्जामपल देखे आप बुझीपरिया बस मन रखुद जो डिस्ट्रीब्यूटेड यूज रू गोटे टर्म कलेक्टिव यूज को आम देखीदा धर एटा डिस्ट्रीब्यूटेड क्षेत्र में जो टर्मटा यूज होता है डिनोटेटिव पूरा एंटायर कलेक्टिव यूज रहा व्यवहार कर दे आम कंपोजिशन फलासी फेस करवा डिविजन फलासी कौन एटा उल्टाटा जो आम मॉब फ्रॉम कलेक्टिव रू कलेक्टिव रू आम कलेक्टिव यूज अफ टर्म रू आम यहाँ डिस्ट्रीब्यूटेड यूज को आम व्यवहार करके आम जो कह जनक अप्लाए समस्त अप्लाई हम एटी कौन जनक अप्लाए समस्त अप्लाई हम एट समस्त अप्लाए से जनक अप्लाई जब आम करवा से क्षेत्र में डिविजन फलासी फेस करवा फिगर अफ स्पीच फलासी फेस कर एगुड़ा सब एम्बिग्युटी फलासी भेजा है ये जगह कौन वर्ड्स सिमिलर इन फॉर्म आर सिमिलर इन मीनिंग अर्थात आप फिगर अथवा शब्दर कन्फ्यूजन कर दे अर्थात जी लेखे सी लेखक जी पढ़े सी पढ़ मैं पढ़ा रीडर रीडर यही टर्म जब फिगर को स्पीच रूज कर दी फिगर फलासी फिगर अफ स्पीच आम पाइव एम्फीबायोलॉजी है एम्फीबायोलॉजी है गोटे मीनिंग अफ द स्टेटमेंट इन एम्बिगुअस अर्थात पूरा स्टेटमेंट अर्थ ही एम्बिगुअस थी पूरा स्टेटमेंट पूरा सेन्टेन्स जब एम्बिगुअस थी तो एम्फी बायोलॉजी कह एम्फीबायोलॉजी एसेंटा परीक्षा पड़े एसेंट ए ए सी सी ई एन टी एसेंट गोटे पड़े ड्यू टू द मिसप्लेस एसेंट अर्थात आपंकर मिसप्लेस होती है एसेंट अर्थ कह मैंने स्पेशल गोटे शब्दर गोटे स्पेशल को अधिक दृढ़ देवा शब्दर गोटे अधिक गोटे गोटे सेन्टेन्स लिखाई थी से सेन्टेन्स आपर गोटे वार्ड को बेसी स्ट्रेस देखिए गोटे अर्थ अलग हो आ गए जब पूरा लाइन से वार्ड को अर्थ नहीं आउ गए वार्ड को बेसी स्ट्रेस देवा तार अर्थ अलग हो जगह आम एसेंट फलासी फेस करवा अर्थ आपको भी ठीक एम्बिगुअस आसो एम्बिग्युटी आसो मतलब आप वार्ड अर्थ एक्चुअल सेन्टेन्स अर्थ बुझीपारे जब आप प्रत्येक वार्ड को अलग अलग अर्थ मैंने शब्दर दृढ़ता आप उच्चारण भंगी जो चेंज करेंगे से शब्द को मैं धर मुझे तुम दुईज बेसी पार्टी अर्थात दुईज को आम बेस फोकस करे से वार्ड जब आसा तेने आमको दुई को यदि फोकस कले तुम्हें पुनी जब तुमको जब फोकस दे अलग कथा हो पार्टी करके जब फोकस दे अलग कथ से ही क्षेत्र में एसेंट फलासी आम फेस करे एसेंट है मन रखे परीक्षा पड़े ये तापर है कौन फलासी अफ प्रिजम्पशन देखते ये गुड़ा सब आप मन ये जो फलासी गुड़ा इनफर्माल फलासी भी जाऊँ फलासी अफ प्रिजम्पशन है गोटे एमती गोटे फलासी ड्यू टू द फॉल्स एजम्पशन फॉल्स एजम्पशन और फेल टू एस्टाब्लिश द ट्रुथ ऑफ देयर कंक्लूजन सत्यता आम एस्टाब्लिश कर पारा ना जगह कंक्लूजन धर गोटे जिस मैंने कंक्लूजन आउ प्रेमिस भितर कौन आम फॉल्स ड्राइव कल से जगह आम फलासी अफ प्रिजम्पशन फेस करेंगे तीन प्रकार हो पार कौन बुझीपा कनसेप्ट देखो एक्जाम्पल एक्जाम्पल देखे भूल बुझे ओवर लुकिंग अफेक्ट ओवर लुकिंग अफेक्ट है कौन ना ये आम कौन फलासी अफ एक्सीडेंट एटा भी परीक्षा पड़े एसेंट लिखा था एक्सीडेंट एक्सीडेंट एट लिखा ये जगह कौन हो ना ये जगह आप एक्सीडेंट फलासी फेस करेंगे से जगह कौन गोटे जिन अच्छी आपंकर स्पेशल केस साधारण अवस्था गोटे विशेष अवस्था अलग अलग थी फर एक्जाम्पल आप वाटर इज लिक्विड आम जानते वाटर इज लिक्विड आईस इज वाटर ये आम कन्फ्यूजन आईस रोटे मैंने वाटर गोटे स्पेशल अवस्था विशेष अवस्था हो तार बरफ हम आम जब से अप्लाई करा जे वाटर इज लिक्विड आईस इज वाटर आईस इज लिक्विड ये आम कनसेप्ट क्लिक करा अर्थात गोटे विशेष अवस्था को तार पूरा हल एप्लाय करदे से जगह पर फलासी अफ एक्सीडेंट आम एप्लाई करें यहाँ परीक्षा पड़े एसेंट मैंने आपने मन रखे गोटे गोटे सेन्टेन्स दृढ़ता को गोटे वार्ड को आम गोटे सेन्टेन्स जो वार्ड अच्छे से वार्ड रोटे स्पेशल स्पेशल वार्ड को दृढ़ता बा एक्सीडेंट मैंने पूरा आपंकर जो विशेष अवस्था को तार हल उपर एप्लाई करदे है धर बरफ पा गोटे विशेष अवस्था अच्छी बरफ तो बरफ्र ये को लेकिन आम कह आपर ये कह मैंने बरफटा ही पा करदे बुझे कहीं आम कह प्रथम धर बरफ हूँ आपंकर कौन बरफ हूँ मानने व्टर हूँ लिक्विड पा है तरल अवस्था थाए पाटा है तरल अवस्था थाए पुणी आम कहीपर जे जो बरफटा हूँ पा बरफटा हूँ कौन पा तेना पुणी कह ना बरफ हूँ आप तरल अवस्था तेनाली बरफ कितनी तरल अवस्था थाई नहीं तेनाली जगह आम फलासी फेस कले एक्सीडेंट फलासी परीक्षा पड़े है तो जो आने बुझेटा एवं खाली बस बेसिक जिस जानते फलासी अफ कनभर्स एक्सीडेंट एटा भी सही गोटे भल कथ कह कनभर्स एक्सीडेंट है ये आप पार्टिकुला पार्टिकुला केस आपड़ देखे विशेष ये कौन साधारण एक्सीडेंट है आपंकर साधारण अवस्था विशेष अवस्था को ड्र करेंगे ये आप विशेष अवस्था साधारण अवस्था ड्र करेंगे जमीका आईसीजी सलीड आईसीजी वाटर वाटर इज सलीड अर्थ एक्जाम्पल जो कह कंपेरेटिव आप बुझीपारे से दुटा मन रखे गोटे आम गोटे जिनस को जाणी आम तार पूरा हल को अप्लाई करदे विशेष अवस्था को हल जगह अप्लाई करवा हिं आम पाखे भूल हे तर फलासी फॉल्स डिलेमा यहाँ भी बहुत इंपोर्टेंट फॉल्स डिलेमा आप जानते हैं जोटा कि आप जोटा ने भी जो अस्त्र अप्लाई कले आप
ଯେଉଁ ଦୁଇଟା ବା ଦୁଇଟାରୁ ଆପଣ ଯେଉଁଟା ବି ଆପ୍ଲାଏ କଲେ ଆପଣ ସେଇ ରଙ୍ଗରେ ରହିବେ। ଏମିତି କିଛି କିଛି କ୍ୱେଶ୍ଚନ୍ ଆପଣ ପଚାରିବ ସେ ଜାଗାରେ ଆପଣ ଯେଉଁଟା କହିଲେ ବି ସେଇଟା ଆପଣ ରଙ୍ଗ ହେବ, ବା ଏମିତି ଆପଣଙ୍କ କନଫ୍ୟୁଜନ୍ ଆସିବ ଯାହା କାମ କଲେ ଆପଣଙ୍କ ରଙ୍ଗ ରେଜଲ୍ଟ ମିଳିବ। ସେଇଭଳି ଜାଗାରେ ଡିଲେମା ମଧ୍ୟ ଫାଲାସି ଆମେ ଫେସ୍ କରିବା। ତାପରେ ଏଭେସନ୍ ଅଫ୍ ଫ୍ୟାକ୍ଟ, ଏଠି ଏଇଟା ମଧ୍ୟ ତିନି ପ୍ରକାର ଫାଲାସି ହେବ, ଯେଉଁଟାକି ଫାଲାସି ବା ପ୍ରିଜମ୍ପସନ୍ ଭିତରେ ଯିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଏ ଜାଗାରେ ତିନିଟା ପାଇବେ। ଯେମିତି ଆପଣଙ୍କର ପିଟିସ ଅଫ୍ ପ୍ରିନ୍ସିପି, ଯେଟା ସର୍କୁଲାର ଫାଲାସି ମଧ୍ୟ କହୁଛୁ, ମାନେ ଏମିତି ଯାହାକୁ ଆମେ ଯାହାକୁ ପ୍ରୁଫ୍ କରିବା ସେଇଟା ହିଁ ତାର କନ୍କ୍ଲୁଜନ୍ ଥିବ। ଆମେ ଯାହା କହିବା ସେ ବା କନ୍କ୍ଲୁଜନ୍ ଯେଟା ଥିବ ସେଇଟାକି ଆମେ ସେଇଠି ଲେଖିବା, ଏକା ଜିନିଷକୁ ଗୋଟେ ଜାଗାରୁ ମାନେ ସାର୍କୁଲାର ଫାଲାସି ଭଳିଆ ଏଠି ଲେଖିଥିବା। ପଲ୍ସ ଇଣ୍ଟରୋଗେସନ୍, ଏମିତି କ୍ୱେଶ୍ଚନ୍ ପଚିବା ଜାଗାରେ ଯେ ଜାଗାରେ ଆମେ ସେ କ୍ୱେଶ୍ଚନ୍ ୟେସ୍ ନଥିବ, ଆଉ ମାନେ କ୍ୱେଶ୍ଚନ୍ ଅଫ୍ ମେନ୍ନେସ୍, ଯେଟା ମେନ୍ନେସ୍ ଅଫ୍ କ୍ୱେଶ୍ଚନ୍ ଯେଟା ଆସୁଛି, ଏଠି ଆମେ ହଁ ନାଁର ଉତ୍ତର ଦେବା, ଯେଉଁଟାକି ଆପଣଙ୍କ ଯାହା କହିଲେ ବି ସେଠି ଭୁଲ ହେବ। ଫଲ୍ସ ଅଫ୍ ସ୍ପେଶିଆଲ ଫିଲ୍ଡିଂ, କିଛି କିଛି ସ୍ପେଶିଆଲ କେସ୍ରେ ଆପଣଙ୍କର ଏମିତି ଜାଗାରେ ସ୍ପେଶିଆଲ ଫିଲ୍ଡିଂ କରାହବ ଯେ ସେ ଲୋକ ଧର ହଁ ମାନେ ଓକିଲ ଗୋଟେ ଡିଫେଣ୍ଡ କରିବ ଏମିତି ୱାର୍ଡ଼ ୟୁଜ୍ କରିକି, ଯେମିତି ଆପଣଙ୍କର ସେ ଜାଗାରେ କ'ଣ ହେବ ନା ଫେଲାସି ଅଫ୍ ସ୍ପେଶିଆଲ ଫିଲ୍ଡିଂ ଆଇବ, ଫିଲ୍ଡିଂ ହେବ। ତାପରେ ଡିଷ୍ଟ୍ରକ୍ସନ୍ ଅଫ୍ ଫ୍ୟାକ୍ଟ, ଚାରି ପ୍ରକାର ଡିଷ୍ଟ୍ରକ୍ ଫ୍ୟାକ୍ଟ ହେଲା ଚାରି ପ୍ରକାର, ଯେଉଁ ପ୍ରିଜମ୍ପସନ୍ ଭିତରେ ଅଛି, ଏଗୁଡ଼ା ସବୁଠୁ ଆପଣ ଇମ୍ପୋର୍ଟାଣ୍ଟ ଏଗୁଡ଼ା ରହୁଛୁ, ମୁଁ ସବୁ କରିଦେଇଛି ଆପଣଙ୍କୁ ଚାର୍ଟ କରିକି। ଏ ଜାଗାରେ ଆପଣ କ'ଣ ଫଲ୍ସ ଆନାଲୋଜି ହେବ, ଆପଣ ଫଲ୍ସ ଆନାଲୋଜି କରିଥିବେ, ଫଲ୍ସ କଜ୍ ଏଠି ଫେସ୍ କରିଥିବେ, ସ୍ଲିପରି ସ୍ଲୋପ୍, ଏଇଟା ଆପଣ ଗୋଟେ ଜାଗାରୁ ସ୍ଲିପ୍ କରିବେ, ବୁଝିପାରିଲେ, ଆପଣଙ୍କ ଯେଉଁଟା ଭାବୁଥିବେ ସେମିତି ନାହିଁ, ଆପଣଙ୍କ ଏଠି କ'ଣ କରିବେ ନା ସ୍ଲିପରି ସ୍ଲୋପ୍ ହେଲା ମାନେ ଆପଣ ଆଗୁଆ ଚାଲିଯିବେ। ଗୋଟେ କଥା ଡିସିସନ୍ ହେବା ପୂର୍ବରୁ, ଗଭର୍ଣ୍ଣମେଣ୍ଟ ଗୋଟେ ଡିସିସନ୍ ନେବା ପୂର୍ବରୁ ଆପଣ ଆଗୁଆ ସେଠି ଡିସିସନ୍ କରିଥିବେ ଯେ ଏଇଟା ହେବ, ହେଲା, ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଧର ଲିବରାଇଜେସନ୍ ପ୍ରୋସେସ୍ ଆଣିଲା, ସେ ପ୍ରୋସେସ୍ର ରେଜଲ୍ଟ ଆସିବା ପୂର୍ବରୁ ଲାଗୁ ହେବା ପୂର୍ବରୁ ଆପଣ ଡିସିସନ୍ କରିବେ ଯେ ନାଇଁ ନାଇଁ ଏଇ ଜିନିଷ ଆମ ଦେଶରେ ସେ ହେବ, ତେଣୁ ସ୍ଲିପରେ ସ୍ଲୋପ୍ ହେବ, ମାନେ ଆଗୁଆ ସ୍ଲିପ୍ କରିଯିବେ। ତାପରେ ଇରିଲିଭେଣ୍ଟ ଥେସିସ୍ ଭିତରେ ଯିବ ଫାଲାସି ଅଫ୍ ରେଡ୍ ହେୟାରିଂ ଆଉ ଫାଲାସି ଅଫ୍ ଷ୍ଟ୍ରୋମ୍ୟାନ୍, ଏଇଟା ପରୀକ୍ଷାରେ ପଡ଼େ, ରେଡ୍ ହେୟାରିଂ ଷ୍ଟ୍ରୋମ୍ୟାନ୍ ପରୀକ୍ଷା ନିହାତି ପଡ଼ିବ, ଆପଣ ମନେ ରଖନ୍ତୁ। ଏଠି ଆମେ ଦେଖିବେ ନା କିଛି ଆପଣ ଫାଲାସି ଅଛି, ଯେଉଁ ଫାଲା ଯେଉଁମାନେ କିଛି ରେଜଲ୍ଟ ଆପଣ ଇଏ କରିବେ ସେ ଜାଗାରେ ଆମର ଯେଉଁଟା ଦରକାର ନଥିବ, ଆପଣ ରେଡ୍ ହେୟାରିଂ କ'ଣ ଯେଉଁଟା ଦରକାର ନଥିବ, କିଛି ଧର ଗୋଟେ ସାଇଣ୍ଟିଫିକ୍ କ୍ଷେତ୍ରରେ ଆପଣଙ୍କର ଭଗବାନଙ୍କ କଥାଟି ଏଣ୍ଟ୍ରି କରିଦେବେ, ଥିଓଲୋଜିକାଲ କନସେପ୍ଟ ଏଣ୍ଟ୍ରି କରିବେ, ଯେଉଁଟାକି ଆପଣଙ୍କର ଇରିଲିଭେଣ୍ଟ ଥେସିସ୍ ଆସିବ, ବା ଫାଲାସି ଅଫ୍ ରେଡ୍ ହେୟାରିଂ। ଆଉ ଷ୍ଟ୍ରୋମେନ୍ କ'ଣ, ଷ୍ଟ୍ରୋମେନ୍ଟା ବି ବେଶୀ ବେଶୀ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ଫାଲାସି ବେଳେବେଳେ। ଏଠି ଆପଣ କ'ଣ କରାଯିବ ନା ଏଠି ଗୋଟେ ଆଟାକ୍ କରାଯିବ, ଗୋଟେ ଆର୍ଗୁମେଣ୍ଟ କରାଯିବ ଯେ ତାର ୱିକେର ମାନେ ଦୁର୍ବଳତା ଦେଖିକି ଆଟାକ୍ କରାହଉଥିବ। ଫର୍ ଏକ୍ସାମ୍ପଲ୍ ଧର କିଛି ମାନେ ଆପଣଙ୍କୁ କିଛି କମ୍ପାନୀର ସମସ୍ତେ ଚାହିଁଲେ ଯେ ଆମକୁ ଦରମା ବଢ଼ାଅ ଦରମା ବଢ଼ାଅ, କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମ୍ୟାନେଜର ଆସିବ ନାହିଁ, ତୁମର ଯେହେତୁ ତୁମେ ଦୂରରେ ରହୁଛ ତୁମେ ଦରମା ବଢ଼ାଅନି, ଗୋଟେ କଥା ତା ଜିନିଷ କାଢ଼ିବ, ତା'ର ଷ୍ଟ୍ରୋମେନ୍ ୱିକନେସ୍ ଏଇଟା କରାହବ, ମାନେ ଜଣଙ୍କ ଗୋଟେ କଥାରେ ଆଟାକ୍ କରିକି ତା ସବୁ ତା ଯେତେ ଯୁକ୍ତି ଥିବ ସବୁ ଯୁକ୍ତିକୁ କ୍ୟାନସଲ୍ କରିଦିଆହବ, ତେଣୁ ସେ ଷ୍ଟ୍ରୋମେନ୍ ଫାଲାସି କୁହାଲା। ଆଉ ରେଡ୍ ହେୟାରିଂଟା ବୁଝିପାରିଲେ, ରେଡ୍ ହେୟାରିଂ ହେଲା ଯେ ଆପଣଙ୍କ ସାଇଣ୍ଟିଫିକ୍ କ୍ଷେତ୍ରରେ ଯେଉଁଟାକି ଆପଣଙ୍କ ଥିଓଲୋଜିକାଲ କନସେପ୍ଟ ଆଣି ହେଲା, ରେଡ୍ ହେୟାରିଂ ଫାଲାସି ଗଲା। ତା'ର ଫାଲାସି ଅଫ୍ ରିଲିଭାନ୍ସ, ଫାଲାସି ଅଫ୍ ରିଲିଭାନ୍ସ ସେମିତି ଆସୁଛୁ, ଏଠି ଏଇ ଟାଇପ୍ ପରୀକ୍ଷାରେ ପଡ଼େ, ଏଇଟା ନିହାତି ଆପଣ ଜାଣିବେ। ଏକ ନମ୍ବର କ'ଣ ରହୁଛି ନା ରିଲିଭାନ୍ସ ଭିତରେ ଆର୍ଗୁମେଣ୍ଟମ୍ ଆଡ୍ ଆଡ୍ ହମିନମ୍, ଆର୍ଗୁମେଣ୍ଟମ୍ ଆଡ୍ ହମିନମ୍ ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆପଣ କ'ଣ କରିବେ ଆର୍ଗୁମେଣ୍ଟମ୍ ନା ସ୍ପେଶିଆଲି ଲୋକଙ୍କର କ୍ୟାରେକ୍ଟରକୁ ବେସ୍ କରିକି ତାର କଥାଟାକୁ କାଟା ହେବ, ବା ତା କ୍ୟାରେକ୍ଟର ବା ଇଣ୍ଟିଗ୍ରେଟିକୁ ବେସ୍ କରିକି, ଧର ଯେଉଁ ଗୋଟେ ଲୋକ ଭାଷଣ ଦେଉଛୁ ଶିକ୍ଷା ବିଷୟରେ, ତାକୁ କୁହା ହେବ ଯେ ତ ଫ୍ୟାମିଲି ରିଲେଟେଡ୍ କରିକି ତ ବାଦ କରିଦେବ, ତେଣୁ ଆର୍ଗୁମେଣ୍ଟମ୍ ଆଡ୍ ହମିନମ୍ ଏଇଟା ବେସ୍ ହେଉଛି। ପପୁଲମ୍, ଆର୍ଗୁମେଣ୍ଟମ୍ ପପୁଲମ୍, ପପୁଲମ୍ରେ ଏ ଜାଗାରେ କ'ଣ ହେଉଛି ନା ଏଠି ଆପଣଙ୍କର ଇମୋସନ୍କୁ ବେସ୍ କରିକି, ପ୍ରାଇଡ୍ ପ୍ରିଜୁଡାଇସ୍ ଏସବୁକୁ ବେସ୍ କରିକି, ବା ତା'ର ରାଗକୁ ବେସ୍ କରିକି, ଏସବୁ ଜିନିଷକୁ ବେସ୍ କରିକି ଏଠି ଆପଣଙ୍କର କ'ଣ କରାହବ ନା ଫାଲାସି କରାହବ। ସେଲି ଲୋକଙ୍କ ଇମୋସନ୍କୁ ବେସ୍ କରିକି ଯଦି ଆପଣଙ୍କର ଏଠି ପ୍ରେଜେଣ୍ଟ କରାହେଉଛି କୌଣସି ମାନେ ଆର୍ଗୁମେଣ୍ଟ, ତାହେଲେ ତାକୁ ଆର୍ଗୁମେଣ୍ଟମ୍ ଏଡ୍ ପପୁଲମ୍ ବୋଲି କୁହାହବ। ନେକ୍ସଟ ଆର୍ଗୁମେଣ୍ଟ ହେଲା ଇଗ୍ନୋରେସିଆ, ମାନେ ଲୋକଙ୍କର ଇଗ୍ନୋରେସିୟମ୍ ହେଲା କହିଲେ ଲୋକଙ୍କର ଅଜଣା, ଅର୍ଥାତ୍ ସେ ଜିନିଷ ସେ ପ୍ରୁଭ୍ କରିପାରୁନି, ମାନେ ଅଜ୍ଞାତା ପାଇଁ ଏହାକୁ ପ୍ରମାଣ କରିଥିବ। ଧର ଯେଉଁ ଆପଣ କହିଲେ ଗଡ୍ ଇସ୍, ଜଣେ କହିଲେ ଗଡ୍ ମୋର ଏକ୍ଜିଷ୍ଟେନ୍ସ ଅଛି, ତାହେଲେ ନାହିଁ ଯଦି ତୁ ପ୍ରମାଣ କରିକି ଦେଖ, ତାହେଲେ ଏଇଟା ତୋତେ ଗ୍ରହଣ କରିଦେବ, ତୁ ଯଦି ପ୍ରମାଣ କରିପାରୁନି ତାହେଲେ ଏଇଟା ଗ୍ରହଣ କରିଦେବ, ସେଇଟା ଇଗ୍ନୋରେସିଆ। ତାପରେ ଏଇଟା ରହିଲା କ'ଣ ଭିର୍କଣ୍ଡେନିୟମ୍, ଆର୍ଗୁମେଣ୍ଟ ଏଡ୍ ଭିର୍କଣ୍ଡେନିୟମ୍, ଭିର୍କଣ୍ଡେନିୟମ୍ ମଧ୍ୟ ଅର୍ଥାତ୍ ଏଠି ଏ ଜାଗାରେ କ'ଣ କରାହେଉଛୁ ନା କିଛି ଇନ୍ଆପ୍ରୋପ୍ରିଏଟ୍ ଅଥରିଟି କଥା ବେସ୍ କରିକି ଏଠି ଗୁରୁତ୍ୱ ଦିଆହବ, ମାନେ ଯେ ସେଇଟା ସିଏ କହିଛି ମାନେ ଏଇଟା ହେଇଥିବ। ଧର ଗାନ୍ଧିଜୀ କହିଛନ୍ତି ଯେ ନନ୍ ଭାଇଲେନ୍ସ ହେଲା ଗୋଟେ ବହୁତ ମାନେ ଗୁଡ୍ ପ୍ରାକ୍ଟିସ୍, ତେଣୁ ଆମେ ସମସ୍ତେ ପ୍ରାକ୍ଟିସ୍ କରୁ ଗାନ୍ଧିଜୀଙ୍କ କଥାକୁ, ବା ଆପ୍ରୋପ୍ରିଏଟ୍ ଅଥରିଟିକୁ ବେସ୍ କରିକି, ଯେମିତିକି ଗୋଟେ ଧର ଯେଉଁ କହିବେ ଭୁବନେଶ୍ୱର ଲୋକମାନେ ବହୁତ ଖୁସି ରହନ୍ତି କାରଣ ଆମ ସାର୍ କହିଛନ୍ତି ଏଭଳି କଥା, ବା ଆପଣଙ୍କର ଗଡ୍ ହେଲା ପୃଥିବୀର ମାନେ ଗଡ୍ ଏକ୍ଜିଷ୍ଟ ଅଛନ୍ତି କାରଣ ବେଦ ଅଛି, ଏଭଳି ଇନ୍ଆପ୍ରୋପ୍ରିଏଟ୍ ଅଥରିଟିକୁ ବେସ୍ କରିକି, କୌଣସି ଲେଜିଟିମେଟ୍ କ୍ଲେମ୍ ନରଖି ଅଥରିଟିକୁ ବେସ୍ କରିକି ଯଦି ଗୋଟେ କଥାକୁ ଆର୍ଗୁମେଣ୍ଟ ଆଗେ ପ୍ରେଜେଣ୍ଟ କରାଯାଏ, ତାହେଲେ ସେଇଟା ହେଲା କ'ଣ ଆପଣଙ୍କର ଭିର୍କଣ୍ଡେନିୟମ୍, ଆପଣଙ୍କର ହେବ ଆର୍ଗୁମେଣ୍ଟ ଏଡ୍ ଭିର୍କଣ୍ଡେନିୟମ୍ ପରୀକ୍ଷାରେ ପଡ଼େ। ତା ଆର୍ଗୁମେଣ୍ଟ ବେକୁଲମ୍, ଆର୍ଗୁମେଣ୍ଟ ଏଡ୍ ବେକୁଲମ୍ ଏଇଟା ବି ପରୀକ୍ଷାରେ ପଡ଼େ, ହେଲା। ତେଣୁ ଏଠି କ'ଣ କୌଣସି ଜିନିଷକୁ ଆପଣଙ୍କ ଫୋର୍ସଫୁଲି ବା ଗୋଟେ ଫୋର୍ସ ଲାଭରେ ଷ୍ଟିକ୍ କରିକି ତାକୁ କହିବେ ଯେ ନାଇଁ ତୁ ମାନିବା ପାଇଁ ବାଧ୍ୟ, ହେଲା, ମାନିବା ପାଇଁ ବାଧ୍ୟ। ଧର ଯେଉଁ ଗୋଟେ ବଡ଼ ଭାଇ କହିଲା ଯେ ନାଇଁ ନାଇଁ ମାନେ ସେ କହୁଛି ମୁଁ ଜମିର ଅଧିକ ମାଲିକ ନେବି କାହିଁକିନା ମୁଁ ହେଉଛି ବଡ଼, ଏଇଭଳି ଫୋର୍ସ କରିକି ଯେ କଥାଟାକୁ ଆର୍ଗୁମେଣ୍ଟ ପ୍ରେଜେଣ୍ଟ କରିବେ, କିମ୍ବା ଏମ୍ପ୍ଲୟ ମାନେ ଡିମାଣ୍ଡ କରିବେ ଯେ ଆମ ସାଲାରୀ ବଡ଼ ସାଲାରୀ ବଡ଼, କାରଣ ସେମାନେ ପୁରା ଜବରଦସ୍ତ ମାନେ ହିଂସା କରିବେ, ଝଗଡ଼ା କରିବେ, ତେଣୁ ସେଟାକୁ ମଧ୍ୟ
कौन बेकुलम भितर जब तार मिजोरकार्डियम है मिजोरकार्डियम गोटे एमती कनसेप्ट देखो से जगह कौन हो ना ये आपंकर मानते सिंपाथी दृष्टि कंपेनसन आपंकर पीटी दृष्टि ये लोक मूँ रिलैक्स कर दिया कौन कर फर एक्जाम्पल गोटे कहब जो गोटे लोकटे मैंने से पिला को गोटे पिला तार मर्डर करनी कारण तार पिला ना कारण से मर्डर करनी फाँसी दिया न जाओ कारण तार बहुत छोट छोट पिला अच्छा एमती कहीकि जो छाड़ दिया सिंपाथी करके कथ आर्गुमेंट प्रेजेंट कराव तेटा मेजर कार्डियम बोली फालासी मेजर कार्डियम बुझे मेजर कार्डियम बोली कहब फालासी आउटे इग्नोरेंस लिंकी है ये इग्नोरेंस लिंकी ये आपंकर ए जगार अबांतर प्रसंग इग्नोरेंस लिंक एलंकाई है अबांतर प्रसंग ये प्रेजेंट कर गोटे पार्टिकुलर कनक्लूजन आपंकर मैंने मैंने ये आपंकर अबांतर मानने ये करेंगे जोटा कि आप इरिलेवेंट कनक्लूजन पाइले जोटा कि आप कहे युवा है आपंकर अबांतर ये पांचटा है एक्चुअली आपंकर इग्नोरेंसिया लिंक बोली जी मन रखिए इग्नोरेंसिया लिंक भितर एक इनक्लूड हम ये पांचटा जोटा कहली ये परीक्षा पड़ते हैं पांचटा जोटे पड़े आप अप्सन ठीक मारे बुझेना आपने एमती भी इग्नोरेंसिया लिंक लिखा है लिंक देखा देखिए कनसेप्ट देखिए आपन क्लियर हे ना आप कन्फ्यूज करेंगे तेनालीराम चार्टा जब मन रखिए मुझे जो कथ कहली आपको सहज हो आई यार एक्सप्लेनेशन पार्ट अच्छे जोटा कि आपको युवा सब बुझाई एक्चुअली उदाहरण सहकारी से देखिए आहुरी क्लीयर हो तो ये भिडियो ठीक ठाक आम बुझे भिडियो को लाइक करते चैनल को सब्सक्राइब करते सांग सेयर करते भिडियो टेलीग्राम को जेन करते नेक्स्ट पार्ट यार जो डिडक्टिव गला इंडक्टिव फलासी आलोचना देखिए थैंक्स फर वाचिंग थैंक।